ଛୋଟିଆ ନଟବର କାଳିଆ ତୋ ପାଇଁ ମୁଁ ନୀତି ଜିଉଁଛି ତୋ ପାଇଁ ମୁଁ ନୀତି ମରୁଛି। ରସରାଜ ରସିଆ ଦଗା ଦିଆ ଛଳିଆ ତୋ ପାଇଁ ମୁଁ ନୀତି ଝୁରୁଛି ତୋ ପାଇଁ ମୁଁ ନୀତି ଜଳୁଛି। ଶ୍ରୀମୁଖ ପୂଜେବେ ତୋ ଆଖି ମୋର ଦେଖିଲା ତୋ ନଜର ସାଥିରେ ମୋ ନଜର ମିଶିଲା ସେବେ ଠାରୁ ତୋ ପ୍ରେମରେ ପଡ଼ି ଯାଇଛି ତୋ ପାଇଁ ମୁଁ ନୀତି ଜିଉଁଛି ତୋ ପାଇଁ ମୁଁ ନୀତି ମରୁଛି। ଚାଲୁ ଏ ଜୀବନେ ଅନେକ ମୋଡ଼ ମୋ ଉପରେ ରଖିଥିବୁ ଟିକେ ନଜର। ଅବାଟରେ ପାଦ ଯଦି ଯାଏ ମୋ ଖସି ହାତ ଧରି ନବୁରେ ମୋ ପାଖକୁ ଆସି ଦିଗ ହଜା ହେଲେ ମୁଁ ବତୀ ଘର ବତୀ ତୁ ମାଟିର ମଣିଷ ମୁଁ ମୋ ଜୀବ ଜୀବନ ତୁ ତୋ ପରି ଆପଣାର କିଏ ବା ଅଛି ତୋ କଥା ମୁଁ ନୀତି ଭାବୁଛି ତୋ ନାମ ନୀତି ଭଜୁଛି। ସକେ ହେଇଯାଏ ଶହେ ଋଷୁନ ମୋର ବୋଲି କିଛି ନାହିଁ ସବୁ ତ ଦାନ ଜନ୍ମ ଜନ୍ମ ପାଇଁ ରେ ତୁ ମୋ ଗଣ୍ଠି ଧନ। କର୍ମ ସିନା କରେ ମୁଁ କର୍ମ ଫଳ ଦଉ ତୁ ଭାଗ୍ୟକୁ ଆଦରେ ମୁଁ ଭାଗ୍ୟରେ ଖାଙ୍କୁ ତୁ ତୋ ବିନା ଏ ଜୀବନେ ଚାହିଁଲା କିଛି ତୋ ପାଇଁ ଦୁନିଆ ଭୁଲିଛି ତୋ ପାଇଁ ପାଗଳ ସାଜିଛି ତୋ ପାଇଁ ମୁଁ ନୀତି ମରୁଛି। ଅନେକ ଗୀତ ପପୁ ଭାଇଙ୍କ କଣ୍ଠରୁ ଶୁଣିଛନ୍ତି, ସବୁ ଆଧୁନିକ ମଜାଦାର ଗୀତ, କିନ୍ତୁ ଏ ଗୋଟେ ଭକ୍ତିଭାବର ଭଜନ ତାଙ୍କ କଣ୍ଠରେ ଶୁଣିବେ ଆପଣଙ୍କୁ ନିହାତି ଭାବରେ ନିଆରା ଲାଗିବ। ସେ ଗୀତ ଗାଇବା ସମୟରେ ମଧ୍ୟ ପୁରା ଭାବରସରେ କେମିତି ହଜିଯାଇଛନ୍ତି ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଗୀତଟିକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ମୁଁ ପପୁ ପମ୍ପମ୍। ଆଜି ପରମ ସୌଭାଗ୍ୟ ପ୍ରଭୁ ଜଗନ୍ନାଥଙ୍କର, ଜଗତନାଥଙ୍କର, ଜଗନ୍ନାଥଙ୍କର ଗୋଟେ ଗୀତ ଆଜି ଗାଇବାର ମୋତେ ଗୋଟେ ବହୁତ ବଡ଼ ମହାନ ସୁଯୋଗ, ବହୁତ ବଡ଼ ସୁଯୋଗ। ଜଗନ୍ନାଥଙ୍କର ଭଜନ ଗାଇବା ଗୋଟେ ଭାରି ଭାଗ୍ୟର ଫଳ। ବନ୍ଧୁ ବିଧୁଭୂଷଣ, ଯିଏ ଚମତ୍କାର ଗୀତିକାର ଏବଂ ଅନେକ ଗୀତ ତାଙ୍କର ଆପଣ ଦେଖିଥିବେ, ଯେଉଁ ବିଧୁଭୂଷଣ କ୍ରିଏସନ୍ସ ତାଙ୍କର ଚ୍ୟାନେଲ୍ ଅଛି ସେଥିରେ ଦେଖିଥିବେ, ତ ଆଜି ତାଙ୍କରି ଲେଖାରେ ଗୋଟେ ଭାରି ସୁନ୍ଦର ଚମତ୍କାର ଭାବରସର ଭଜନ, ଚମତ୍କାର ଲାଇନ୍ ଲେଖିଛନ୍ତି। ଗୀତଟିକି ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓରେ ରେକର୍ଡିଂ ହେଲା ଏବଂ ଏ ଗୀତଟିକୁ ଏରେଞ୍ଜମେଣ୍ଟ କରିଛନ୍ତି ଦୀପୁ ଦାସ ମହାପାତ୍ର। ଗୀତଟିକୁ ଶୁଣିବେ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି 20 ବର୍ଷ ତଳର ଫିଲ୍, ଯେତେବେଳେ ବଢ଼ିଆ ବଢ଼ିଆ ଭଜନ ରିଲିଜ୍ ହେଉଥିଲା ଯେଉଁଭଳିଆ ଆଦର ପାଇଥିଲା ସେଇଭଳିଆ ଆଦର ଏ ଗୀତ ପାଇବ ବୋଲି ବିଶ୍ୱାସ, ଆପଣଙ୍କର ଶ୍ରଦ୍ଧା ଭଲ ପାଇବାକୁ ଅପେକ୍ଷା କରିବି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଗୀତଟି ଆପଣଙ୍କୁ ଭଲ ଲାଗୁ। ତ ବିଧୁ ଭୂଷଣ କ୍ରିଏସନ୍ସ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏ ଗୀତଟିକୁ ଭରା ସେୟାର କରନ୍ତୁ, କାରଣ ପ୍ରଭୁଙ୍କ ନାମ ବାଣ୍ଟିଲେ ପୁଣ୍ୟ ବଢ଼େ। ଜୟ ଜଗନ୍ନାଥ।